ପବନ, ଆକାଶ, ସୂର୍ଯ୍ୟ ସମସ୍ତେ ମିଶି କଥାବାର୍ତ୍ତା ହେଉଥିଲେ। ଝରଝର ଶବ୍ଦ କରି ପାଣି କହିଲା, ମୋ ନାଁ ତ ଜୀବନ, ମୋତେ ଛାଡ଼ିଦେଲେ ମଣିଷ, ପଶୁପକ୍ଷୀ କେହି ବଞ୍ଚିପାରିବେ ନାହିଁ। ମୁଁ ଚାହିଁଲେ ବନ୍ୟା କରିଦେଇପାରିବି, ତେଣୁ ମୁଁ ବଡ଼। ସାଇଁ ସାଇଁ ଶବ୍ଦ କରି ପବନ କହିଲା, ମୋ ବିନା ପଶୁପକ୍ଷୀ, ମଣିଷ କେହି ବଞ୍ଚିପାରିବେ ନାହିଁ। ମୁଁ ଯଦି ବହୁତ ଜୋରରେ କହିବି, ଝଡ଼ ତୋଫାନ କରି ସବୁ କିଛି ନଷ୍ଟ କରିଦେଇପାରିବି। ମୋର ବହୁତ ଶକ୍ତି ଅଛି, ଜାଣିଲ? ମୁଁ ଏଥିପାଇଁ ସମସ୍ତଙ୍କଠୁ ବଡ଼। ଆକାଶ କହିଲା, ମୁଁ ବହୁତ ବଡ଼, ମୋର ସୀମା ନାହିଁ। ମୋ ଦେହରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଯିବା ଆସିବା କରନ୍ତି, ଏଥିପାଇଁ ମୁଁ ବଡ଼। ସୂର୍ଯ୍ୟ କହିଲା, ମୁଁ ହେଉଛି ସବୁଠୁ ବଡ଼। ମୁଁ ଉଦୟ ହେଲେ ଚାରିଆଡ଼େ ଆଲୋକିତ ହୁଏ, ମୁଁ ଅସ୍ତ ହୋଇଗଲେ ଅନ୍ଧାର ହୋଇଯାଏ। ମୋର ତାପ ପଡ଼ିଲେ ସମସ୍ତ ଜିନିଷ ଗରମ ହୁଏ। ମୋର ତାପ ମଣିଷ, ପଶୁପକ୍ଷୀ, ଗଛଲତା ସମସ୍ତଙ୍କ ପାଇଁ ଦରକାର। ମୋ ବିନା କେହି ହେଲେ ଚଳିପାରିବେ ନାହିଁ। ସମସ୍ତଙ୍କ କଥା ଶୁଣି ମାଟି ମୁରୁକି ମୁରୁକି ହସୁଥାଏ। ତାପରେ ମାଟି କହିଲା, ଚାଲ ଆମେମାନେ ମିଶି ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା ତ ଆମକୁ କାମ ଦେଇଛନ୍ତି। ଆମ ଭିତରୁ ବଡ଼ କିଏ ସେ କଥା ସେ କହିବେ। ସମସ୍ତେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କୁ ପ୍ରଣାମ କଲେ। ସମସ୍ତଙ୍କ ଆସିବାର କାରଣ ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ। ପଚାରିଲେ, କୁଆଡ଼େ ଆସିଲ? ସମସ୍ତେ କହିଲେ, ଆପଣ କାମ ଦେବାରୁ ଆମେ ଦିନରାତି କାମ କରୁଛୁ। ନିଜ ନିଜର କଥା କହି ଚାଲିଲେ। ମାଟି ଚୁପଚାପ ଶୁଣୁଥାଏ। ବ୍ରହ୍ମା ପଚାରିଲେ, ମାଟି ତୁମେ କିଛି କହୁନାହଁ? ମାଟି କହିଲା, ପ୍ରଭୁ ଆପଣଙ୍କୁ କେଉଁ କଥା ଅଜଣା ଯେ ମୁଁ କହିବି? ମାଟି କଥା ଶୁଣି ବ୍ରହ୍ମା ଖୁସି ହେଲେ ଏବଂ କହିଲେ, ସତରେ ତୁମେ ଧନ୍ୟ। ଯାହାର ଏତେ ଭଲ ଗୁଣ ଥାଇ ସେ ହିଁ ସବୁଠାରୁ ବଡ଼। ତୁମ ଦେହରେ ସମସ୍ତେ ଚଲାବୁଲା କରୁଛନ୍ତି, ଖେଳୁଛନ୍ତି, ନାଚୁଛନ୍ତି। ତୁମେ ସବୁ କିଛି ସହିଯାଉଛ। ତୁମେ ମା ପରି ପାଳୁଛ, ତେଣୁ ତୁମେ ହେଉଛ ସମସ୍ତଙ୍କର ମା। ବଞ୍ଚି ରହିବା ପାଇଁ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ଦରକାର। ମାଟି ବିନା ଆମେ କେହି ବଞ୍ଚିପାରିବା ନାହିଁ। ତୁମେ ସମସ୍ତେ ମିଳିମିଶି ଚଳ। ତୁମେମାନେ ଏତେ ବଡ଼ କାମ କରୁଛ, ପୁଣି କଳି କିପରି କରୁଛ? ବ୍ରହ୍ମାଙ୍କ କଥା ଶୁଣି ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ। ବ୍ରହ୍ମାଙ୍କୁ କ୍ଷମା ମାଗିଲେ ଓ ପୂର୍ବ ପରି ନିଜ ନିଜ କାମରେ ଲାଗି ପଡ଼ିଲେ।